ନମସ୍କାର, ମୋର ଏସ୍ ଏନ୍ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏକ ନୀତି ଶିକ୍ଷା କହିବାକୁ ଚାହୁଁଛି, ଯାହାର ନାମ ହେଉଛି ଉପାୟ ହିଁ ବଳ। କୌଣସି ଏକ ଗାଁର ଶେଷ ମୁଣ୍ଡରେ ଏକ ବଡ଼ ବରଗଛ ଥିଲା। ସେହି ବରଗଛରେ ଏକ କୁଆ ଦମ୍ପତି ବସାଟିଏ କରି ରହୁଥିଲେ। ହେଲେ ତାଙ୍କର ଦିନଗୁଡ଼ିକ ଅତ୍ୟନ୍ତ ଦୁଃଖରେ କଟୁଥିଲା। ଦୁଃଖର କାରଣ ଥିଲା ଏକ କୃଷ୍ଣ ସର୍ପ। ସେ ସାପ ବରଗଛରେ ଥିବା ଏକ କୋରଡ଼ ମଧ୍ୟରେ ରହୁଥିଲା। ଯେତେବେଳେ କୁଆ ଦମ୍ପତିର ଛୁଆ ହେଉଥିଲା, ସେମାନଙ୍କ ଅଗୋଚରରେ ଏକ କୃଷ୍ଣ ସର୍ପ ଗଛ କୋରଡ଼କୁ ବାହାରି ସେ ସବୁବେଳେ ସେମାନଙ୍କ ଛୁଆକୁ ଖାଇ ଦେଉଥିଲା। ସେମାନେ ଜାଣିଥିଲେ, ଏ କୃଷ୍ଣ ସର୍ପକୁ ବଳରେ ହରାଇ ଯାଇପାରିବ ନାହିଁ। ଏହା ସହିତ ସିଧାସଳଖ ଯୁଦ୍ଧ କଲେ ଅକାରଣରେ ମୃତ୍ୟୁ ସୁନିଶ୍ଚିତ। ଦିନକର କଥା, ସେମାନଙ୍କର ମିତ୍ର ଏକ ଶୃଗାଳ ଅନ୍ୟ ଏକ ଗଛ ମୂଳରେ ରହୁଥିଲା। ଦୁଇ ଦମ୍ପତି ଏଭଳି ବିଷମ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶୃଗାଳ ବନ୍ଧୁ ନିକଟରେ ପହଞ୍ଚିଲେ। ଶୃଗାଳ ବନ୍ଧୁ କୁଆ ଦମ୍ପତିର କଥା ଶୁଣି ମୁରୁକି ହସ ଦେଲା। କହିଲା, "ବନ୍ଧୁ, ଚିନ୍ତା କର ନାହିଁ। ଯାହା ବଳ ଦ୍ୱାରା ହୋଇପାରିବ ନାହିଁ, ତାହା ଉପାୟ ଦ୍ୱାରା ହୋଇପାରିବ। ତେଣୁ ଏଭଳି ବଳଶାଳୀ ଶତ୍ରୁକୁ କୌଣସି ଅସ୍ତ୍ରଶସ୍ତ୍ର କାମ ଦେବ ନାହିଁ। ତୁମେ ମୋ କଥା ଶୁଣ, ଯାହା କହୁଛି ତାହା କରିବ। ଦେଖିବ, ଅଳ୍ପଦିନ ମଧ୍ୟରେ ତୁମ ସମସ୍ୟା ଦୂର ହେବ ଓ ଏ ଦୁଷ୍ଟ କୃଷ୍ଣସର୍ପ ତା କଲା କର୍ମର ଫଳ ପାଇବ। " କୁଆ ଦମ୍ପତି କହିଲେ, "ହେ ବନ୍ଧୁ, ଏବେ ଉପାୟଟି କୁହ। " ଶୃଗାଳ କହିଲା, "ବନ୍ଧୁ, ତୁମେ ଏ ରାଜ୍ୟର ରାଜମହଲକୁ ଯାଅ। ସେଠାରେ ରାଣୀଙ୍କର ଏକ ବହୁମୂଲ୍ୟ ସୁନାହାର ଅଛି। ଯେବେ ରାଣୀ ସେ ହାର ବେକରୁ କାଢ଼ିଥିବେ, ସୁଯୋଗ ଦେଖି ସମସ୍ତଙ୍କ ଗୋଚରରେ ସେ ହାରକୁ ଆଣି ଏକ କୃଷ୍ଣସର୍ପର କୋରଡ଼ରେ ଆଣି ପକାଇଦେବ। ତା'ପରେ ଦେଖ, ସେ ସାପର କ'ଣ ହେଉଛି। " ଏକଥା ଶୁଣି କୁଆ ଦମ୍ପତି ରାଜମହଲ ଆଡ଼କୁ ଉଡ଼ି ଚାଲିଲେ। ସେମାନେ ଦେଖିଲେ, ରାଣୀ ରାଜଉଦ୍ୟାନରେ ଏକ ପୁଷ୍କରିଣୀରେ ଗାଧୋଉଛନ୍ତି। ରାଣୀଙ୍କର ବସ୍ତ୍ର ଓ ବେକର ହାର ଏକ ଗଛ ତଳେ ଥୁଆ ହୋଇଥାଏ। ଏହି ସୁଯୋଗରେ କୁଆ ଦମ୍ପତି ରାଣୀଙ୍କର ବହୁମୂଲ୍ୟ ହାରକୁ ନେଇ ଉଡ଼ିବାକୁ ଲାଗିଲେ। ଏଭଳି ଏକ ଘଟଣା ଦେଖି ରାଜାଙ୍କର ପ୍ରହରୀମାନେ କୁଆ ଦମ୍ପତି ପଛରେ ଗୋଡ଼ାଇବାକୁ ଲାଗିଲେ। ସେମାନେ ହାରଟିକୁ ବରଗଛ କୋରଡ଼ରେ ପକାଇଦେଲେ। ରାଜାଙ୍କର ପ୍ରହରୀମାନେ ଯାଇ ଦେଖନ୍ତି ତ ଏକ କୃଷ୍ଣସର୍ପ ସେ ଗଛ କୋରଡ଼ ମଧ୍ୟରେ ଅଛି। ସେ ଫଣା ଟେକି ଚୋଟ ମାରିବାକୁ ଚେଷ୍ଟା କରୁଥାଏ। ରାଜାଙ୍କର ପ୍ରହରୀମାନେ ସେହିକ୍ଷଣି କୃଷ୍ଣସର୍ପକୁ ତେଣ୍ଡାଘାତ କରି ମାରିଦେଲେ। ଗଛ କୋରଡ଼ରୁ ସୁନାହାର ନେଇ ରାଜାଙ୍କର ପ୍ରହରୀମାନେ ରାଜମହଲକୁ ପଳାଇଗଲେ। ଗଛଠାରୁ ଦୂରରେ ବସି ଏକଥା ଦେଖୁଥିବା କୁଆ ଦମ୍ପତି ବରଗଛ ନିକଟକୁ ଆସି ଦେଖନ୍ତି ତ କୋରଡ଼ରେ କୃଷ୍ଣସାପ ମରି ପଡ଼ିଛି। ସେମାନେ ଆନନ୍ଦରେ ନାଚି ଉଠିଲେ, କାରଣ ତାଙ୍କର ଶତ୍ରୁ ସବୁଦିନ ପାଇଁ ମରିଗଲା। ସେମାନେ ବାକି ଜୀବନ ଅତ୍ୟନ୍ତ ଖୁସିରେ କଟାଇବାକୁ ଲାଗିଲେ। ତେଣୁ କୁହାଯାଇଛି ଯେ, ଯେତେ ବଳଶାଳୀ ହେଲେ ବି ଶତ୍ରୁ, ଡର ନାହିଁ ତାକୁ ଜମା। ଉପାୟ ଥିଲେ ଶତ୍ରୁ ବି ମରେ, ଜାଣିଥାଅ ହେ ମଣିମା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିର ଅଲ୍ ଅପସନ୍ଟିକୁ ଦବାଇ ଦିଅନ୍ତୁ।